ନମସ୍କାର ନ୍ୟୁଜ୍ ଟ୍ୱେଣ୍ଟି ସେଭେନ୍ ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା ଆସନ୍ତୁ ନଜର ପକାଇବା ଭଦ୍ରକ ଜିଲ୍ଲା ଖବର ଉପରେ ଜୀବନ ଆଉ ଜୀବିକା ପାଇଁ ସଂଘର୍ଷ ନା ଅଛି ଗାଁକୁ ରାସ୍ତା ନା ଅଛି ଯୋଗାଯୋଗର ବ୍ୟବସ୍ଥା ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ବନ୍ଦାଳ ମଡ଼ିଆଳି ଗ୍ରାମପଞ୍ଚାୟତରେ ମହେଶପୁର ଗ୍ରାମ ଯାହାକି ସ୍ୱାଧୀନତାର ଅନେକ ବର୍ଷ ବିତିଗଲା ପରେ ମଧ୍ୟ ଗାଁକୁ ଭଲ ରାସ୍ତା ଖଣ୍ଡେ ନାହିଁ ରାସ୍ତା ପାଇଁ ଗ୍ରାମବାସୀ ଅନେକ ଥର ପ୍ରଶାସନର ଦ୍ୱାରସ୍ଥ ହେଲା ପରେ ମଧ୍ୟ ମିଳିଛି ଖାଲି ମିଛ ପ୍ରତିଶ୍ରୁତି ଯାହାକି ଏହି ରାସ୍ତାଟିରେ ପାଖାପାଖି ପନ୍ଦରଶହ ଲୋକଙ୍କର ମୁଖ୍ୟ ରାସ୍ତା ଯଦି ରାସ୍ତାର ଅବସ୍ଥା ଏପରି ରହି ଲୋକମାନଙ୍କ ଅବସ୍ଥା କିପରି ଥିବ ଆପଣ ଏହି ଚିତ୍ରରୁ ଦେଖିପାରୁଥିବେ ଗାଁକୁ ଆସିପାରୁଛି ଆମ୍ବୁଲାନ୍ସ ନା ଆସିପାରୁଛି ଅତ୍ୟାବଶ୍ୟକୀୟ ସାମଗ୍ରୀ ବର୍ଷା ଦିନରେ ଲୋକେ ନାହିଁ ନଥିବାର ଦୁଃଖ ଭୋଗୁଛନ୍ତି ରୋଗରେ ପଡ଼ିଥିବା ରୋଗୀଟିକୁ ହସ୍ପିଟାଲକୁ ନେବା ପାଇଁ ଚାଲିଥାଏ ରାସ୍ତା ଆଉ ଲୋକମାନଙ୍କ ମଧ୍ୟରେ ସଂଘର୍ଷ ସେହି ଅଞ୍ଚଳର ଲୋକମାନଙ୍କ କହିବା କଥା କି ଯଥାଶୀଘ୍ର ରାସ୍ତାଟିର ନିର୍ମାଣ ପାଇଁ ସରକାର ବ୍ୟବସ୍ଥା କଲେ ଅଞ୍ଚଳବାସୀ ଉପକୃତ ହୋଇପାରିବେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ ନ୍ୟୁଜ୍ ଟ୍ୱେଣ୍ଟି ସେଭେନ୍ ଓଡ଼ିଶା